କୁଆଡେ ଗଲ? ଏଇଠି ବଇଥିବା ଆଠୁନୁ ତୁ ତ ଚାଲି ପାରୁନୁ ଅଟା ଖାଇ ଚଳିବାକୁ ବାହାରୁଛୁ। ଇଏ ଯୋଉ ଆସିବ ଘୁମ ଖାଇବ। ମୋ ଖାଇବ କି ଖାଇବ ତୁ ଏତେ କାମ କରନା ଥୋଇଗୁରା ଥୋଇଦେଲି। ତମ ବେଲଣା କାଟି ଧଇଲା। ହଁ ମୋ ବେଲଣା କାଟି ଧରିଆ ଆଲୋ ଥାର ମୋ ଖାଲି ବେଲଣା ପେଟା କତ ଆଉ ଦୁର୍ଛ ଶକ୍ତି ନ ପାଇଲାନି ନା ତଣ ଗୁଳା କାଇଁ? ଗୁଳା ପରା ଦେଖୁନୁ ତା ମୁଣ୍ଡ ଆଉ କାମ କରୁନି ଯେ ଥାରେ ପୁଣି କୁଆଡେ ଗଲା? କୋଡ଼ିଏ ଥର ଉଠେଇବ ସୋନିକା 20 ଥର ଉଠେଇବ। ମୁଁ ଗୋଟେ ଜାଗାକୁ ବାହାରିଥିଲି ଭଗବାନ କି ବେଳରେ ମତେ ଥାର କର୍ମ ତ ଖରାପ ଆଉ କରିବି କଣ? ଏତେ ବଡ ଗୁଳା କାମ ରଖିଛ? ହାତଲା ସେଇଟା ଅଟା ଗୁଳା ଏଇଥିରେ ରଖେ। ଏଇଟା କଣ? ତେରିକି ଏଇଟା ଫେରୁଟା ସେ ନାତି ଖେଳେ ତୁ ଏଇଟା କଣ ପାଇଁ କୋଉଠି ଗୁଳା ରଖିଛ? କୋଉଠି ରଖିଛ? ହାତ ଖତ ତଳେ ଥୁଆଇଦେଲା ବେଲାରେ ପତି ଥୁଆଇନି ଘରେ ମୁଠେଇକି ଧରତା। ହାତ ମୁଠେଇ ଧରି ଏଇଟା ଥୁଆ ଖେଳିବ ମତେ କଣ ପାଇଁ ଧରି 20 ଥର ଖାଲି ଉଠଉଛନ୍ତି ଝାଡା ଖିଆ ଯୋଗନି ଖିଆ। ଖେଣ୍ଟାଇ ବୁଢୀ ସକାଶେ ମଣିଷ ଟିକେ ଯାଇ ପାରୁନି କଣ କରିବି କହିଲ? ମୁଁ ହାଟରୁ ଯିବି ବୋଲି ସେ ବିନା ଅପେକ୍ଷା କରିଛି। ଭାଇଛ? ହଁ ବଇଥିବ ହେଇ ହଁ କଣ କହୁଛୁ? ଆଉ ମୁଁ ଭାବୁଛି ଅଟା ଚକୁଳି କରିଦବା। ଅଟା ଚକୁଳି କରିଦବା? ଆଉ ତାକୁ ବେଲି ପାରିବିନି। ଆଲୋ ଅଟା ଚକୁଳି କଣ କରିବୁ? ଇଏ ପରା ନାହିଁ କଣ କହିଲୁ ପାନ ବଉଦୁରି ନାହିଁ। ତମେ କାଲି ରାତିରେ ମତେ ମାଡି ବସିଲା କଣ ପାଇଁ? ଡର ମାଇଲା? ଥିଲୁ ବାପା ମା କହନା କହନା ସେ କଥା ମନେ ପକେଇଲା ହେଇ ଦେਖ ମୋ ମତିଆ ହେଇଗଲା। ମୁଁ ଟିକେ ପଶା କରିବ କେଇ ଥର କହିଲୁ ତୁ ବଟିକା ଠିକରେ ଖା ବୋଲିକି ଏତେ ପର୍ଷାବ କଣ ଦାଉଛୁ ମୁଁ କିଛି ଥଉ ଦେଇ ପାରୁନି। କିଏ ଏଇଟା? ମଲା ତମେ ଭଗବାନ ବାର୍ତ୍ତା ଧଇଲା କି ଇଲେକ୍ସନ ମୋ ଘର ମୋ ବାପା ମୋ ବୋଉ ଏତକ ଭୋଟ ମୋର କିଏ ଅଛି ନେଇଯିବ ନେଇଯାଉ। କଣ ହେଇଛି କଣ ଗଣ୍ଡଗୋଳ କା ସାଙ୍ଗେ କଣ ଦଉଛୁ? ଝଗଡ଼ା ପାଟିତୁଣ୍ଡ କା ସାଙ୍ଗରେ କରୁ? ଏଇ ଗାଁ ଲୋକ ଆରେ ମୋ ଭୋଟଟା ମୁଁ ମୋର ଯୋଉଠି ଦେବି ସେ କହୁଛି ମତେ ଗିଲାସ ଚିହ୍ନରେ ଦିଏ ଇଏ କହୁଛି ମତେ ଛତା ଚିହ୍ନରେ ଦିଏ ସେ କହୁଛି ମତେ କେଟିଲି ଚିହ୍ନରେ ଦିଏ। ଆମର ସ୍ୱାଧୀନତା ନାହିଁ ବାପା ବିରକ୍ତ ଲାଗୁଛି ମତେ। ମୁଁ ଗୋଟେ ଚାକିରି ବାକିରି କରିଥିବା ଲୋକ ଭୋଟ ଖଣ୍ଡେ ଦେବାକୁ ଆଇଛି ବୋଉ କୁଆଡ଼େ ଗଲା? ବୋଉ ଯାଇଥିଲା ପୋଖରୀ ପାଣି। ବୋଉ ଏଇ ଗୋଟେ ବର୍ଷରେ ଥରେ ଗାଁକୁ ଆସିବି ଭୋଟ ବେଳେ ରଜ ବେଳେ ବୋଉ ପାଖରେ ନଥିବ। ବୋଉ ବୋଉ ମେଡିକାଲ ଗଲା ସେ ଟିକେ ଆଉ ଟିକେ ରହିଥିଲା ଅଣ୍ଟାଟା ସିଧା ହେଇଥାନ୍ତା ଅଣ୍ଟା ଭାଙ୍ଗିଗଲା ପଛକୁ ସେ ଆଇଲାନି। ବୋଉ ସାଙ୍ଗରେ ଗପୁଛ ମୋ ଦେଢୁଶୁର କି? ନାଇଁ ପୁଅ ପାଇଛି ପୁଅ ଦୀନବନ୍ଧୁ ବୋଉ ଆକୁ କୋଳରେ କାହାକୁ ପୁରେଇଛୁ? ମୋରି ଆଣ୍ଠୁଟା ବା ତତେ ଦେଖାଯାଉନି କୋଳରେ କାହାକୁ ପୁରେଇଛୁ? ତ ଆଣ୍ଠୁ ଇଏ ଯୋଉ ଇଏ ଚକୁଳି ଅଟାରେ ଚକୁଳି କରିଦେବି ନା ଛତୁଆ ଖାଇବୁ? ନା ଲୋ ବୋଉ ମୁଁ ଖାଇକିରି ଆଇଥିଲି ଟିକେ ତୁ ବ୍ୟସ୍ତ ହନା ପଖାଳ ଦିଟା ଖାଇବି। ପଖାଳ? ହଁ ପଖାଳ ତୁ ଯୋଉ ବଡି ଚୁରା କରମ୍ବୁ ଟିକେ କରିଦେବୁ ମୁଁ ଖାଇବି। କାଲି ସକାଳେ ବି ଇଲେକ୍ସନ ଭୋଟ ଦେବା ମାଇ ପାଖକୁ ନେଇକି ଭୁବନେଶ୍ୱରରେ ରଖିଦଉନୁ ବଢି ଚୁରା ତତେ ଆହୁରି କଣ ମୋ ଇଏକୁ ଆଉଛି। ମୁଁ ତ 10 ଥର କହିଲିଣି ନିରୁ ଚାଲେ ନା ମୁଁ ସେଠିକି ଯିବିନି ଚଳି ପାରିବି ତାକୁ ତୁ ହଉଥିଲୁ ଆଇଲା ମୁଁ ଭାବିଲି ତମେ 4 ଜଣ ଖାଇବ ଏକା ଥାଳିରେ ସମସ୍ତଙ୍କର ଖାଇଦେବି ଏମିତି ଖାଇବା ବା ହାର୍ଡ ରହୁଛି। ଦିନେ ମଟନ ରାନ୍ଧିଛି ସେ 2-4 ଜଣ ସାଙ୍ଗକୁ ଡାକିଛି ମଟନକୁ ରାନ୍ଧିଦେଲୁ। ଶୁଣ ସେ କଥା ଛାଡେ ବାପା କୁଆଡେ ଗଲେ? ବାପା କାନ୍ଦିବ ମୁଁ ଦେଖିନି ଜଗନିଖିଆ କୁଆଡେ ଏଇଠି ଏଇଠି ବଇଛନ୍ତି ଦେଖିଲ ଆମେ କଥା ହଉ ଆମ ଘର ଗୋଟେ ଏମିତି ହେଇଗଲା ସମସ୍ତେ ପ୍ରଚୁକ ଦେଇଛନ୍ତି କଥା ଶୁଣ ସେ ଯୋଉ ପେଟା ବିଷୟା ଛିଡା ହେଇଛି ପେଟା ବା 30 ବର୍ଷ ହେଲା ହାରିଲାଣି ସିଏ କହୁଛି ମତେ ଭୋଟ ଦିଅ ଗିଲାସ ଚିହ୍ନ କିରେ ଆମର ତ ମୂଳରୁ ଆମେ ଭୋଟଟି ଯାହାକୁ ଦବୁ ଆମେ ମୋର ସ୍ୱାଧୀନତା ଗିଲାସ ଚିହ୍ନ ଗୋଟେ ହେଲାଣି ଗିଲାସ ଚିହ୍ନ ବା ଆଜି ଏଇ ସେ ଯୋଉ ଆମ ଗାଁ ଧଣ୍ଡିଆ କହୁଥିଲା ଧଣ୍ଡୁ ହଁ ସିଏ କହୁଛି ଆଉ ଯୋଡା ଛେଳିରେ ଦବ ଯୋଡା ଛେଳି ପୁରା କି ଚିହ୍ନ ମଟନ କରିଦେଲାନି ମଟନ ଖାଉଥିବେ ଲୋକ ଦଉଥିବେ ପୁଣି ଯାହାର ଯୋଉ ମୁଁ ତା ପାଇଁ ଟିକେ ବାଢିକି କଣ ଆଣେ ସାଡେ କୁଆଡେ ରୋଷେଇ ଘର କୁଆଡେ ଏପଟେ ବା ଏପଟରେ ବା ରୋଷେଇ ଘର ଏପଟକୁ ହେଲାଣି ହଁ ଭିତରକୁ କଣ ହେଲାଣି ଆଜି ହେଲା କାମ କରୁନି ତମ ମୁଣ୍ଡ ତ ଭାରି କାମ କରୁଛି ଆଉ ହାତକୁ ବାହାର ଥେଲି ପେଣ୍ଟ ହାତ ପିନ୍ଧିକିରି ମତେ କହୁଛି ଆଠ ଅଟା ଦଳି ଦେବି
କ'ଣ ମୁଁ କରିବି କହିବି ତମକୁ ବା କହିଥିଲି ଗୋଟେ ଜୀବ ତଳେ ଗୋଡ଼ି ପୁରେଇ କଥାବାର୍ତ୍ତା ହବ ସେ ଯୋଉ ଖନାଟା କଟିଯିବ। କ'ଣ ମୋର ଆଉ ବୁଢ଼ା ହେଲେନି ଆଉ ଖନା କଟିବାର ଚାହୁଁଛନ୍ତି ଆଉ ଅନ୍ୟ କାମ ବେଳକୁ ତ ବୁଢ଼ା ଆରେ ଇଏ କଣ ହେଇଗଲା କା ହାତ ଖଣ୍ଡେ ପଡିଛି ଏ ବୋଉ ଏଟା ପରା ଆମ ମେଡିକାଲ ଜିନିଷଟା। ମୁଁ କହିଲି କିଏ ହାତ ହାଣି ପକାଇଛି ମଲା ତୁ ଜାଣିନୁ କୋଭିଡ ସମୟରେ ମୁଁ ଆଗ ମେଡିକାଲ ସବୁ ଆଣିଥିଲି ଯୋଉ ଆମର କରୋନା ହଉଛି ଏଇଟାକୁ ହାତରେ ପୁରେଇକି ତୁ ଯଦି ରୋଷେଇବାସ କରିବୁ ତାହେଲେ ଜୀବାଣୁ ଆଉ ପଶିବେନି। ଆଚ୍ଛା ମୁଁ ସେଥିରେ ପଶି ପାରିବି ତୁ କେମିତି ପଶିବ ଏଇଟାକୁ ତୁ ପୁରେଇକିରି ହାତରେ ଏଥିରେ ତୁ ଧଇଲୁ ଗୋଟା ଜିନିଷ ଏଇ ଧରିବୁ ପଢିପାରିବୁ ଏମିତି କରିବୁ ବାପାଙ୍କୁ ଦରକାର ପଡ଼ିଲେ ଏମିତି ଡାକି ପାରିବୁ ଏଇଟା ସେଇଥିପାଇଁ ଆଣି ହଁ ଦେ ହେଲା ଦେ ମୁଁ ତାକୁ ଗଡ୍ରଜର ରଖୁଛି ଗଡ୍ରେଜରେ ରଖୁ ଆଗ ଫ୍ରିଜରେ ପୁରେଇବି ଇଏ କଣ ଖାଇବା ଜିନିଷ ବୋଉ କଥା କହୁ ତୁ ବସିଲୁ ବୋଉ ମୋ ଚୁଟି କାଲି ଜଗନିଖା ନେଇ ଆମେ ଗୋଟେ ବାରିକ ପାଖରେ କଟେଇଲା ମୁଁ କହିଲି ଆଉ ଉକୁଣିଗୁରା ଚାରିଆଡେ ଚାଲେ ତୋ ତ ଗୋଟେ ଜଟ ପଡିଛି ମୁଁ ଖୋସା କରିଥାନ୍ତି ଖୋସା କରିଥାନ୍ତି ତୁ ତ ଯତ୍ନ ନେଇପାରୁନୁ ତାକୁ ପାଚିକିରି ଝୋଟ ହେଲାଣି ତା ଭିତରେ ବଲୁରି ବସା ଭଳିଆ ହେଇଛି ଦାନ୍ତ ଟିକେ ଠିକରେ ଘଷୁନୁ ମୁଁ ଏ ଦାନ୍ତଟାକୁ ବୋଉ ନେଇକିରି କାଟି ନେଇ ଆସିବି ଏଟା ପଦାକୁ ନାଗିଛି କୋଉଠି ଖୁଣ୍ଟ ଫୁଟରେ ବାଡେଇ ହବ ଗଳି ପଡିବୁ ନା ସେ ହେଇ କାଲି ସେ ବନ୍ଧୁବାନ୍ଧବ ଆଇଲେ ନଡିଆ କୋରୋନାଟା ଖରାପ ହେଇଥିଲା ସେଇଥିରେ ସବୁ ରାମ୍ପି ପକେଇ ଚୁଡ଼ା ଚକଟି ଦେଲି ସେ ତାଙ୍କର ଖାଇଲେ ନା ନାଇଁ ତୁ ଦାନ୍ତରେ ହେ ଭଗବାନ ଦାନ୍ତରେ ନଡିଆ ଛଡେଇଦେବି ଥରେ କାମୁଡି ପକେଇଥିଲି ଭଲ ହେଇଛି ମୋ ମୁଣ୍ଡ ଖରାପ କରିଦଉଛି କ'ଣ ବାପା ତମକୁ ମୁଁ କେଥର କହିଲେଣି ତମେ ବୋଉକୁ ନେଇକି ଚାଲ ସେଠି ଭୁବନେଶ୍ୱର ମୋ ପାଖରେ ଭୁବନେଶ୍ୱର କଥା ଫେଟିକା କଥା କ'ଣ ନାଇଁ ନାଇଁ ବାପା ଗୋଟାଏ ଘର ଭିତରେ ଗୋଟାଏ ଜାଗାରେ ହଗ ସେଇଠି ମତେ ଭଲ ଲାଗୁଛି ଠେତିକା ସେଠି ଆସେ ତ ମୂଳରୁ ଖନା ଆଉ ସେ ଖନାକୁ ତୁ ଜାଡ଼ି ଆଉ ବାପାର ଜିଭ ଟିକେ କଣ ଦେଖାଉନୁ ହଁ ବାପାର ଆଉ ହବନି ନା ବାପାର ତ ଗୁଡାଏ ଜିନିଷ ଛୋଟ ଖାଲି ଜିଭୁ କହିଲେ କଣ ଆସେ କୁଆଡେ ଯାଉଛୁ ଶୈଳ ଏଇ ମୁଁ ତତେ ସ୍କୁଟିରେ ନେବି ଭୋଟ ଦେବାକୁ ରାତିରେ କଣ ଯିବୁ କାଲି ସକାଳୁ ଯିବା ମୁଁ ତତେ ସ୍କୁଟିରେ ବସେଇକି ନେବି ବାପା ତାଙ୍କର ସାଙ୍ଗେ ସାଙ୍ଗେ ସାଇକେଲ ନେଇକି ଯିବେ ନହେଲେ ଚାଲି ଚାଲିକା ଯାଇଥିବେ ବାପାକୁ ଜଣେ କହୁଥିଲା ମଦ ଦବ ଏ ଯୋଉ ପରୀକ୍ଷା କହୁଛି ପିଇବ ହେଇ କିରେ କଣ ଖବର ସେ ବା ବାବୁନା ପୁଅ ବାବୁନା ପୁଅ ଇଏ ଛକାର ଆଇକି ମୋ କୋଳରେ ବସି ଉଷୁମ ହେଇଛି ବାବୁନା କେତୋଟି ପିଲା ପିଲେ ବାବୁନା ବା ଦିଟା ଛୁଆ ପକେଇଛି ପକେଇଛି କଣ ଗାଈ ତୋର ତ କଥା ବୋଉ ବେଳେ ବେଳେ ଦିଟା ଛୁଆ ପକେଇଛି ଛେଳି ଆଉ ଗାଁରେ ସେଠି କଥାଟା କରନ୍ତି ଆଉ ତୋର ଗୋଟେ କଥାବାର୍ତ୍ତା ବଦଳିଲାନି ଏଇ ହେଇ ଆଇଲେ ଏଠିକା ଯା ମା ପରେ ବସି ଉଷୁମ ଆବ ନାଇଁ ନାଇଁ ମୋ ବୋଉ କରେ ସିଏ ବସିବନି ମୁଁ ବସିବି ତୁ ମୁଁ ବସିବି ଆଉ ତତେ ଖାଇକି ଛତୁଆ ଖୋଇଦେବି ନା ପୁଣି ଖୁଆଇ ଦଉଥିଲୁ ନା ନାଇଁ ଏଇ ଭଲ ତ ବୁଢୀମା ପାଖରୁ ଆମ୍ବୁଲ ଦିଟା ଆଣିବୁ ପୁଅ ଖାଇବ ଏଇଥିର ଯୋଉ ମଗା ମଗି ଗୁଣଟା ବୋଉକୁ ଜମା ଗଲାନି ମୁଁ କଣ 15 ଦିନ ହେଲାଣି ଦୋକାନରୁ କିଛି ଆଣୁଛି ଆଉ ତୋର ତ ଛୁଆଟି ବେଳୁ ସେଇ କଥା ଆଉ ଆଗଠୁ ସୋରିଷ ନେଇ ଆଇ ଲଙ୍କା ନେଲେ ଆଉ ବାପା ତ କୁଆଡେ ଯାଉନାହାନ୍ତି ବୁଝିଲୁ ବାପାଙ୍କର ତ ଖାଲି ସାର୍ଟ ପିନ୍ଧିକିରି ଘରେ ବସିବେ ମଦ ପିଇଲା ବାପା ତମେ ମଦ ପିଉଛ କି ମଦ କି ଇଲେକ୍ସନ ଯେମିତି ଆସିଲା ବୁଢାର ମଦ ଚାଲିଲା କଣ ତମକୁ ମୁଁ କହିବି ଯେ ଏଇ ଭଲ ତ ବୁଢୀମାଠୁ ଆମ୍ବୁଲ ଦିଟା ବୁଝା ଆମ୍ବୁଲ କୋଉଠି ସେ ଆଣିବ ତାକୁ ଛୋଟ ପିଲାଟାକୁ କହୁଛୁ ଆମ୍ବୁଲ ଆଣି ପଠେଇକି ଆଣିଲେ ଆମ ଘରେ କିଣିବାକୁ ମାଗି ଖାଇବାକୁ ତତେ ଭଲ ଲାଗୁଛି ତୋ ପୁଅ ରୋଜଗାର କରେ ମୁଁ ଗୋଟେ ମେଡିକାଲରେ ଅଛି ମୁଁ ଅଛି ହେ ହେ ଆସିଲାଣି କିଏ କିଏ ଚିହ୍ନା ଲୋକ ନା କିଏ ପୁରା ଧଉଣା ଗାଈଟା ଭଳିଆ ଦେଖାଯାଉଛି ହଁ ମଉସା ନମସ୍କାର ବାପା ଭାଇ କୋଉନ ଆଇଲ ମୁଁ ଆସିଲିଣି 2 ଦିନ ହେଲାଣି ବସୁନାହାନ୍ତି କିଏ କହିଲା ମୁଁ ଆସିଛି ବିଶିକେଶନ ଗିଲାସ ଘଟୁ ନାଇଁ ଏଇଟା ଘଟୁ ନାଇଁ ଇଏ ମୋ ଚିହ୍ନ ମୁଁ ଭୋଟରେ ଠିଆ ହେଇଛି ମାଉସୀ କହୁଛି ନା ବିଶିଆ ତୁମ ଗାଁରେ ଯୋଉ ବିଶିଆଟା କହନ୍ତି ନୁରିଆ ଖାର ପୁଅ ବା ହଁ ମଣ୍ଡଳ ସାନ ଭାଇ ବେଶିଆ ବେଶିଆ ନୁହଁ ବିଶିଆ ବିଶିଆ ପେଟୁ ବିଷୟ କହିଲେ ସମୟ ପେଟୁ ବିଶିଆ ଯାହାକୁ ଡାକ ସେଇ କଣ କହୁଛି ନା ମୋର ହଉଛି ଗିଲାସ ଚିହ୍ନ ଏଇଟା ମୋ ଚିହ୍ନ ଏଇଟା ତୁମ ପାଇଁ ଆଜି ଚାହା ପିଇବ ଚାହା ଚାହା ବାପା ଗୋଟେ ପନିକି ଦିଅନ୍ତୁ ଆଉ କୋରୋନା ପନିକି ତୋର ସବୁ ନେଇଯାଉନ ବାପା ଚିହ୍ନ ଆଉ ମାଉସୀ ତୁମକୁ ଦେଖିଲେ ମୋ ପେଟ ପୁରି ମୋ ବୋଉ ଭଳିଆ ତୁମେ ଦେଖାଉଛ ସତରେ ତୋ ଦାନ୍ତ ବୋଧେ ହସିଲା ଭଳିଆ ଲାଗୁଛି ମୁଁ ବା ସେଇଆ କାନ୍ଦିଲେ ଯା ହସିଲେ ମୋର ସେଇଭଳିଆ ସବୁ ଭାରି ସୁନ୍ଦର ଆଉ ତୁମେ ମୋ କଥା ମନେ ରଖିବ ଏ ଗିଲାସଟା ତୁମକୁ ଦେଲି ଆଉ ଏଇଟା ମୋର ସେ ଚିହ୍ନ ଏଇଟା ସମସ୍ତଙ୍କୁ ଦେଖାଉଛି ଆଉ ସେଇପଟେ ପାଇଖାନା ନାଇଁ ପାଇଖାନା ମୋ ତାର ବରା ପୋଖରୀ ପାଣି କରିଦେଇକି ଯାଅ ନା ମୁଁ ବାରଟେ ବୁଲୁଛି ସମସ୍ତ ଘରକୁ ଯିବି ଆଚ୍ଛା ବିଶିଆ ଆଜ୍ଞା କେତେ ଥର ଛିଡ଼ା କିଏ ଭାଇ ସେ ପିଛେ ବାପ କିଏ ଆମେ କର୍ମୀ ମୋ ସାଙ୍ଗରେ ଆସିଛନ୍ତି କର୍ମୀ ଇଏ କାହାକୁ ଚଗଲା ରଘୁଆ ପୁଅ କାହା ପୁଅ ରଘୁଆ ପୁଅ ତୁ ମୁଁ ମାଣ୍ଡୁ ପୁଅ
ମାଣ୍ଡୁ ପୁଅ ମାଉସୀ ମୁଁ କହୁ ଶୁଣ ମଉସାଙ୍କୁ ଗିଲାସ ଚିହ୍ନରେ ଭୋଟ ଦବ ହେଲା ଟିକେ ଧନ୍ଦା ଛୁଇଁ ଏଇ କଣ ଫୁସ ଫୁସ ହଉଛୁ ବୁଝ ମତେ କଣ ଧଣ୍ଡା ଛୁଇଁକି ଶପଥ କରଉ କଣ କରୁଛୁ କଣ କରୁଛୁ ଶପଥ କଣ ଧନ୍ଦା ଫନ୍ଦା କଥା କହିଲେ ଏଇଥିପାଇଁ ମୁଁ ରାତିରେ କାହାକୁ ଘରକୁ ଆଲାଉ କରେନା କହୁଛ ଶପଥ କର ବାପା ତୁ ଜମା ଶପଥ କରିବୁନୁ କଣ ହେଲା ତୁ ଏ ବୟସରେ ଥଣ୍ଡା ଥୁଇକି ଏ ବାପା ତମେ ବସୁନ ତମେ ବସୁନ କାହିଁକି ଏ ଜଗନିଖିଆ ସିଏ କହୁଛନ୍ତି ଧଣ୍ଡା ତୁ କହୁଛୁ ଥଣ୍ଡା ଧନ୍ଦା ଥୁଇ କହୁଛୁ ନାଇଁ ବେଙ୍ଗ ଭଳିଆ କଣ ଜଗନିଖିଆ କଥା ତାକୁ ବିଶିକ ନାଇଁ ପାଟି ଲାଗୁଛି କାହା ପାଟି ଲାଗୁଛି ସାଙ୍ଗରେ ପାଟି ଲାଗୁଛି ମୋ ସବୁ ଠିକରେ ଚିହ୍ନିନଟି ଭୋଟ ପାଇଁ ପଳେଇ ଆଇଲ ପାଟି ଲାଗୁଛି ବୋଲି ଏବେ ଜାଣ ଆଜ୍ଞା ମୁଁ ଏତିକି ଆପଣଙ୍କୁ ଅନୁରୋଧ କରୁଛି ମୁଁ ଏ ବାପା ବସା ମୁଣ୍ଡେ ଚା କର ନାଇଁ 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 ମୁଁ ମାଉସୀ ଚା ଦରକାର ତୁମେ ପିଲା ଚକୁଳି ଟିକେ କରିଦଉ ନାଇଁ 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 ଟିକେ ପୋଡ ପିଠା କର ନାଇଁ ମ ସବୁ ହେଲା ରାତି ରାତି କରିବ ଆମ ସକାଶେ ନାଇଁ ନାଇଁ ତା ବାପା ଗପୁଥା ଟିକେ କରିଦଉଛି ଛୁଆ ଘରେ ଆଇଛୁ 7-8 ଥର ଠିଆ ହେଲେଣି ହଁ 7-8 ଥର ତମର ବା 9 ଥର ଛିଡା ହେଲେ ହେଲା ଆରଥରକ ଗୋଟାଏ ଭୋଟ କୋଉ ଥର ଦିଟା ସେ ବାପା ଟିକେ ଚା ଟିକେ ଆଣେ ବୋଉ ନାଇଁ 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 ଚା ବା ଘରେ ଅଛି ଅଛି ଚା ମୁଁ ଦରକାର ଦଉଛି ବୋଉ ଦେଖା ଅନେଇ ଆଇଲେ ଆମର ରହିଯାଆନ୍ତା କଣ କହିଲ କି ମାଉସୀ ନାଇଁ ବୋଉ କହୁଥିଲା ଯେ ଟିକେ କ୍ଷୀର ଚା କରିବେ ନା ନାଲି ଚା କରିବେ ନାଇଁ ନାଇଁ କିଛି ଚା ଦରକାର ନାଇଁ ନାହିଁ ମୁଁ ଦେଖ ତମେ ଯେତେବେଳେ ଆଇତ ଆମ ଘରୁ ଚା ଫା ନ ଖାଇ ମଉସା ତୁମ ଆଶୀର୍ବାଦ ଆମର ଦରକାର କିଛି ଦରକାର ନାହିଁ ଏଇ ଗିଲାସ ଚିହ୍ନରେ ଖଣ୍ଡ ଖାଲି ବାଡେଇ ଦବ ଆଚ୍ଛା ମାଉଥି ତ ଗୋଟା ଗିଲାସ ଏ ବୋଉ। ମତେ ଗୋଟା ଗିଲାସ ବୋଉ। ଦବା ଦବା ବୋଉ ବା ଦବା ଦବା ବୋଉ ହଁ ଏ ଏଇ ମାଉସୀ ଏଇ ପୁଅ ଡାକୁଛନ୍ତି ଆଉ ପୁଅ ମୋ ପାଇଁ ଯୋଉ ଚା ଥିଲା ମୁଁ ଦେଇଦେଲି ଟିକେ ପିଇ ଦିଅ ତମେ ତ ଛୋଟ ପିଲା ଚା ପିଅ ନାଇଁ ମ, ପିଲା ମୁଁ ହେଲା ଟିକେ ପିଇ ଦିଅ ଆଇଛ ଖାଲି ଯେତେବେଳେ ଜବରଦସ୍ତ ମୋ ପୁଅ ଦେଲାନି ମାନେ ଟିକେ ଗ୍ରହଣ କର ନା ଲଗାଉ ନା ମାଉସୀ ନା ଆଉ ରୁଟି ଟିକେ କରିଦଉଛି ନାଇଁ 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 ଆଉ ସନ୍ତୁଳା କରିଦଉନୁ ସେ ପିଲା ବୁଲିବେ ତାଙ୍କର ଦୁନିଆ ଆଡେ ରାତିରେ ତାଙ୍କର ଦୁନିଆ ଆଡେ କାମ ମାଉସୀ ଓ ସେ ବଡ ହଇରାଣ କଲ ମାଉସୀ ଗୋଟେ କାଇଁ ଛାଡ ଛାଡ ମୁଁ ଚୁଲି ଫୁଙ୍କିଦେବି ଛାଡ ମୁଁ ଚୁଲି ଫୁଙ୍କିଦେବି ଛାଡ ଏ ବାପା କଣ ଆଉ ସେ ରୁଟି କରୁ ସେ ରୁଟି କରୁ ସେ ଆମକୁ ଖାଇବାକୁ ଦଉ ଆଜି କଥା ତୁ କହୁଛୁ ସେ ଗୋଟେ ଗେଷ୍ଟ ଆଇଛନ୍ତି କରୁ କଲାଣି ଦେଖ ଏତେ କଣ ମ ମୁଁ ତୁମ ପୁଅ ମାଉସୀର ପୁଅ ତୁମ ଯଦି ପୁଅ ମୁଁ ସେମିତି ପୁଅ ପୁଅ କେତେ ବଢିଆ ତୁ ଭୁବନେଶ୍ୱରରେ ରହୁଛୁ ତୁ କଣ ଜାଣିଛୁ ମାଇକିନା କରି ସାଡେ ରଖିଛୁ କହୁଛୁ ନା ଆଉ ବୋଇଲେ ଏଇ ନିର୍ବାଚନ ବାହାର ଲୋକ ଅଛନ୍ତି ଏମିତି କଣ କଥାବାର୍ତ୍ତା କରୁଛ ମତେ ଏଇଥିପାଇଁ ମୁଁ ଘରକୁ ଆସିନି ପର ଲୋକ ଗୁଡା ଅଛନ୍ତି ଏମିତି କଣ କଥାବାର୍ତ୍ତା କରୁଛ ମତେ ଏ ପ୍ରକୃତି ସେଇଆ ବୁଝିଲୁ ଏଇ ଶୁଣନ୍ତୁ ମୁଁ କହିବା କଥା ହଉଛି ମାଉସୀ ମୋର ତୁମର ଆଶୀର୍ବାଦ ଟିକେ ଦରକାର ସବୁ କାମ କରିଦେବି ତୁମେ ଯାହା କହିବ ତୁମର ମୁଁ ପୂରଣ କରିବି ତୁମର କିଛି ଚିନ୍ତା କରିବାର ନାହିଁ କଣ କୁଆଡେ ପଳେଇଲା ହେଇ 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 କଣ କହିବ ଭାରି ସେ ଚଢି ସାଇଟି ଥା ମୁଁ ତାକୁ କାଚିଦେବି ସେ ବା ଆଣିଛି ସବୁ ଜିନିଷ ପତ୍ର ମୁଁ ଟିକେ କଚାକଚି କରେ ଆଉ ପୁଅର ଆଇରନ ଦେଇଦିଏ ବୋହୁ ରହେନି ଏଠି ଦବ ଭବନ୍ତ ସେ ଖାଲି ଫୋପଡ଼ା କଚରା କରିବ ଏମିତି ଏତେ ରାଗି ପୁଅ ନା ଆମେ ଏମିତି କଥାବାର୍ତ୍ତା କଲେ କାହାକୁ ଖରାପ ଲାଗିବ ତମେ ଭାଇ ଜାଣିନ ସେ ଏଇ ବୋହୁ ଆମର ରହୁଥିଲା ଏଠି ନାଇଟି ପିନ୍ଧି ବୁଲିଲା ମତେ ଭଲ ଲାଗିଲା ଗାଁ ଗହଳିରେ ନାଇଟି ପିନ୍ଧି ବୁଲିବ ଗୋଡ ମୋଡ଼ିଦେବି ଟିକେ ଦେଖାବ ଗୋଡ ଟିକେ ମୋଡ଼ିଦେବି ହଁ ନାଇଁ ସେ ପୁଅ ଭାରି ଗୋଡ଼ କାଢିଲ ତୁ ଉଠିଲୁ କଣ ପାଟି କର ଗୋଡ ମୋଡ଼ିଦେବି କଣ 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 ଇଏ କଣ କିଛି ନାହିଁ କିଛି ନାହିଁ କଣ ଭାବିଲୁ ଧଣ୍ଡା ଛୁଇଁବି ମୁଁ ହେଇ ଯେ ପୁଣି ସେ ଧନ୍ଦା କଥା ଉଠେଇଲୁ ରହନି ଖାଇଟା ଚୁପ ରହୁନୁ କଣ ମୁଁ ତୁ ପୁରା କତ କତ ଧନ୍ଦା ଥୁଇବାକୁ ମୁଁ ଧନ୍ଦା ଥୁଇବି କିଏ ଭାଇ ଏରା ଧନ୍ଦା ନୁହଁ ଧଣ୍ଡା କେତେବେଳେ କହୁଛି ଧଣ୍ଡା ଥଣ୍ଡା କଣ କହୁଛୁ ମାଉସୀ ଆଖି କଣ ପସର ହେଇଥିଲା ହଁ ହଁ ସେ ବା ପୁଅ କଲାନି ଗୋଟେ ମାଗଣାରେ ଯୋଉ ଆଇଥିଲା ଗାଁରେ ପ୍ରଚାର କରିବାକୁ ବୋଉ ସେଟା ମାଗଣାରେ ଆଉ କି କଥା କହନି ମୁଁ ଗୋଟେ ପ୍ରାଇଭେଟ ମେଡିକାଲରେ ଖର୍ଚ୍ଚ କଲି ବୋଉ ପାଇଁ 40,000 ଟଙ୍କା ବାହାର ଲୋକଙ୍କୁ କହୁଛି ମାଗଣା ଏଇ ସବୁ କଥା ପାଇଁ ବୋଉ ମତେ ବଡ ବିରକ୍ତ ଲାଗେ ଡାକ୍ତର ଡୋଳା ପକେଇଲେ ହେଇ ଶୁଣ ମୁଁ ଫକୀର ସାର ଘରକୁ ଯାଇଥିଲି ଏମିତିଆ ସେ ତାଙ୍କ ସ୍ତ୍ରୀକି ଏମିତିଆ ଚଷମା ଦେଇଥିଲି କିନ୍ତୁ ଏଇଟା ଅଳ୍ପ ଦାମ ଓଜନ ନାହିଁ ମୁଁ ବଡ ଚଷମା ଆଣିକି ତୁମକୁ ଇଲେକ୍ସନ ପରେ ପରେ ଦେବି ହେଲା କେତେ ବଡ ଭଲ କାଚ ଦାମିକା ଜିନିଷ ଏଇଟା ବେଦାମିକା ଜିନିଷ ବିଷୟା ଆଜ୍ଞା ଭଦ୍ରଲୋକ ହିସାବରେ କଥାବାର୍ତ୍ତା କରେ ମୋ ବୋଉର କଣ ଚଷମା ନାହିଁ ତୁ ଚଷମା ଦେବୁ ତାକୁ ମୁଁ କଣ ପୁଅ ନା ତୁ ନୁହଁ କଣ ତୁ କି ପୁଅ ବେ ମୁଁ କଣ ପୁଅ ନୁହଁ ବେଶୀ କଥାବାର୍ତ୍ତା କରୁଛୁ ଗୁରୁଜନ ଲୋକ କି ଗୁରୁଜନ ସେ କାଇଁ ସେମିତି ଏଟା ଖାଇକି ସେମିତି ହେଇଛି ମୋଠୁ 2 ବର୍ଷ ସାନ ଗୁରୁଜନ ସେ ମାଉସୀ ମୁଣ୍ଡ ଚିପି ଦେବି ଟିକେ କିଛି ସଦାପଦା କିଛି ନାହିଁ
ତମେ କଲ ଯାଅ ଆମେ ଆମର ଯାହାକୁ ଭୋଟ ଦେବା ଆମେ ଭିକ୍ଷା କରୁଛୁ ଭୋଟ ଭିକ୍ଷା କରୁଛୁ ଭିକ୍ଷା ତମ ଭିକ୍ଷା ଆମେ ଜାଣିଛୁ ଆଜି ଭୋଟ ଭିକ୍ଷା କରିବ କାଲି ଦରକାର ପଡ଼ିଲେ ଜୀବନ ଭିକ୍ଷା କରିବ ଇଲେକ୍ସନ ବେଳକୁ ସବୁ ପଦାରେ ରହୁଛ ମାର ଅସୁବିଧା କି ପଦାରେ ରହୁଛ? ବୁଝିବ କିଏ ବୁଝିବ ଆମେ ନା, ବୁଝିବୁ, ନାଇଁ। ମୋର ପିଲାମାନେ ବୁଝିବେ ଏଇ ବେଶୀ କଥାବାର୍ତ୍ତା କର ମୋ ବୋଉର ଔଷଧ ସରିଗଲା ତାର ଚଷମା ଦରକାର ତା ଚୁଟି କଟା ହବ ତାର ଲୁଗା ଦରକାର ମୁଁ ବୁଝୁଛି ନା ତମେ ଆସି ବୁଝୁଛ ବାପା କଣ କୁହ ଗୋଟା ଛାଇଆ ଛାୟା ବ୍ଲାଉଜ ଲୁଗା ପଟା ସବୁ ଦେବି କଣ ସବୁ ଦେବି ସମ୍ଭାଳି ଯା ଭୋଟ ଦରକାର ମୁଁ କଥା କହୁଛି ନିଦଟା ମୁଣ୍ଡକୁ ତଳକୁ କରିଦେବୁ ଏ ବିଷୟ ତୁ ବୋଲ। ଭାଇ ତମେ କଲ ହେଇ ଚୁଲି ଜଳିଗଲା ମୋ ପିଲା ଅଛନ୍ତି ପିଲା ମୁଁ ପେଲିସି କରୁଛି କଣ ପେଲିସି ଏଟା ପଲିସି ଖଟା ହଉଛି ବୋଉ କଣ କହୁଛୁ ପଲିସି ଗୋଟେ ପ୍ଲାନ କଣ କହିବ ସେ କଣ ଗୋଟେ- ପ୍ଲାନ ସେ ତାର ଗୋଟେ LIC ହେଇଥିଲା ସେଇ କଥା ମତେ ସେ କହୁଛି ତମେ କଣ ମୁଁ ବୁଝିବ ଡିପୋଜିଟ୍ କରିଦେବି କେତେ ଟଙ୍କା କୁହ କେତେ ଟଙ୍କା କୁହ? 12,000 ଟଙ୍କା ଦିଅନି ମୁଁ କାଲି ଦେବି ଏବେ ଦଉନ ଭୋଟ ସରିଯାଉ ସେ ବାହାଘର ସଇଲେ ବେଦି ମୁହଁ ପୋଡା ନାଇଁ, ନାଇଁ, ଆମେ ଭୋଟ ସେମିତିଆ ସଇଲେ କିଏ ନୁହଁ। କାହାର ଭାଇ ଆମର ସେମିତିଆ ନୁହଁ ନା, ନା। ପଚାରେ ମୋ ନାଁ କେମିତି ମୁଁ ଅଛି ଚିହ୍ନିଛି ପରେ ମୋ ନାଁ କେମିତି ଅଛି କହିଲୁ ସମସ୍ତେ ପିଲା ମୋର ଅଛନ୍ତି। ବଢିଆ ରକ୍ତ କାଟିକି ଦେଇଦେବି ତୋ ପାଇଁ ରକ୍ତ ଦେଇଦେବି ତ ଛୁଆ ବା ସବୁ ତତେ କୁଆଡେ ଭିନ୍ନ କରିଛନ୍ତି କରିବେନି କରିବେନି ନା ବା ତାର ବିସିକେସନ ପଇସା ନାହିଁ ପରିଚୟ ନାହିଁ ସରପଞ୍ଚ ହବାକୁ କରିଛି ମନ ତା ପୁଅ ନା ଯୋଉ ସମୁ ହଁ। ତାକୁ ଭିନ୍ନ କରିଦେଇଛି ହଉ ମୋର ମନ ପଇଲା ଭିନେ କରିନ ମୁଁ ରାଖିକି ପଳେଇ ଆସିଲି ଗାଁକୁ ସେବା କରିବି ତୁମ ତମର ମାନଙ୍କର ବା ତମ ଜ୍ୱାଇଁ ସାଙ୍ଗରେ ପଡୁନି ତମେ ଯୋଉ ସାନ ଯୋଉ ତମକୁ ଲାଗୁଛି ହେଇ ଦେଖୁନା କଥାବାର୍ତ୍ତା ସାରା ବିଷୟରେ ପଡୁନି, ଆଉ କଣ ଜାଣୁଛ? ଆମେ ସବୁ ଖବର ଜାଣିନୁ ସେ ଟିଙ୍ଗି ଟିଙ୍ଗି ହଉଛି ସେ କଥା ଯାହା ମୁଣ୍ଡକୁ ଯା ହେ ନାଇଁ ମୋ ବାବୁ ଶୁଣ ତାଙ୍କ ଘର କଥା କାହିଁ କହୁ କାଇଁ କହିବିନି ସେ କାଇଁ ମୋ ବୋଉକୁ ଆସି ଚଷମା ଦେଇଦେବି ତୋ ଏଇଟା ଦେଇଦେବି ତୋ ବଡ ସେଇଟା ପୁଅ ଦେଇଦେବି। ତୋ ବଡ ପୁଅ ତୋ ବଡ ପୁଅ ଏଇ ଯୋଉ ପୁରା ଟଲି ବାଲା ଝିଅକୁ ନେଇ ପଳେଇଛି ମୁଁ ଜାଣିନି ନାତି ଆମର କାହାକୁ ନେଇକି ଯାଇଛି ଆରାମରେ ତା ପୁଅ ନାଁ ଦେଇଛି ବ୍ରାଜିଲ ମୁଁ କହିଲି ତା ନାଁ ରଖିବୁ ବିଶିକାସନ ହଁ। ଦେଇଛି ବ୍ରାଜିଲ ସେ ତ ସବୁ ଫରେନ ନା ସେ ଗୋଟା ଟଲି ବାଲାର ଝିଅକୁ ନେଇ ପଳେଇଛି ଦଶମରୁ ଆଉ ସେଥିରେ ବାବୁ ଏତେ କଥା ଆମକୁ ତୁମେ କହୁଛ ଟ୍ରଲି ବାଲା ମାନେ ଟ୍ରଲି କ୍ୟାମେରା ସେ ଚଲାଏ ସୁଟିଂ ରେ ସେ କଣ ଭାବୁଛ ରିକ୍ସା ଟ୍ରଲି ନାଇଁ ନାଇଁ ସିଏ ଗୋଟେ ଚଲାଏ ଇଞ୍ଜିନିୟର ପାଠ ଇରେ ବାବା ନା ତାର ପଦ୍ମନାଭ ହାଁ? ହଁ କେବଳ ଚନ୍ଦା ଚୁଟି ନାହିଁ ସେଥିରେ କଣ ଅଛି ବୟସ ଅଛି ଗଲା ଅସୁବିଧା କିଛି ଏଇ ଅଛି ମୋ ନାତିକି ଦେଖିବୁ 60 ବର୍ଷର ପିଲା ମୋ ପୁଅକୁ ଦେଖେ ଆମେ ନଡିଆ ତେଲ ମାରି ଛତୁଆ ଖାଇ ଏଠି ଘଟି ପଖାଳ ଖାଇ ତା ଚେହେରା ଏ ବାଳ ତାର ରହିଲାନି ଆଉ ସେଠିକା ପରିବେଶରେ ସେ ବାଳ ରହିଲାନି ମଉସା କଣ ଏମିତି ସବୁବେଳେ ଏମିତି ନା ଆଉ କିଛି ଏମିତି ମଉସା ଓଡିଶୀ ନାଚନ୍ତି ବାଦ୍ୟ କଥାବାର୍ତ୍ତା କାଇଁ କରୁଛ ତମର ତ କାମ ସରିଲା ତମେ ଯିବ ଭଲ ମନ୍ଦ ପଚାରି ଏତେ ଭଲ ତମ ଦେଶ କହି ଘରେ ପୁରେଇ ଦଉନାହାନ୍ତି ଗୋଟାଏ ଜାଗାକୁ ତ ଆସିକି ତମେ ରହିଲଣି ଘଟାଇ ଇଲେକ୍ସନ ପ୍ରଚାର କରିବ କଣ ନାଇଁ ନାଇଁ ମାମୁ କୁଆଡେ ବାହାରିଲ ଏ ରୁହ ପୋଖରୀ ପାଣି ଯୋଉଠି ଟିକେ ପାଣି ମାରିଦବୁ ହଉ ହଉ ମୁଁ ଯାଉଛି ପାଣି ମାରିବି ତମେ ମୁଁ ପାଣି ମାରିବି ମୁଁ ପାଣି ମାରିବି ରାଜ୍ୟ ଲୋକଟା ସେ ତ ମୋ ବୋଉ ନୁହଁ। ସେ ତ ମୋ ବୋଉ ନୁହଁ। ଚାଲ ତମେ ଚାଲ ବୋଲ ଗିଲାସ ଚିହ୍ନ ହଉ ହଉ ଆଜ୍ଞା ରହିବି ଗିଲାସ ଚିହ୍ନ ଗିଲାସ ଚିହ୍ନ ଯାଅ ଚାଲ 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 ଦିନେ ନାହିଁ କାଳେ ନାହିଁ ଗମ୍ଭା ପୁନେଇରେ ମାଇଁ ମାଇଁ ଏଇଭଳିଆ କେତେ ସରପଞ୍ଚ ମୁଁ ଦେଖିଛି ନା ଆଉ ଭାବିଛନ୍ତି ମୋ ବାପା ବୋଉ ଟିକେ ନିରୀହ ବୁଢା ହେଇଗଲେଣି ବୋଲି ତାଙ୍କ ଭୋଟଟାକୁ ନେଇଯିବେ ଆରେ କୁଆଡେ ଗଲେ ଏଇଠି ବଇଥିଲେ କୁଆଡେ ଗଲେ ଖାଲି ତ ଟଙ୍କା ହଉଛନ୍ତି ଆଉ ବାପାଲୋ ମା ଏ ଶହେ ଟିକେ ଆଉ ଏ ଅଣ୍ଟା ଧରି ପକଉଛି ଓହୋ ଯାହା ଗୋଟେ ଜାଡ଼ କମୁଛି ନହେଲେ 4 ଦିନ ହେଲାଣି ଗନ୍ଥାରେ ମୁତୁଥିଲି 2 ଦିନ ହେଲା ବନ୍ଦ ଅଛି ଶୀତ ପ୍ରକୋପରୁ ମୁତି ପକଉଛି ବୁଢ଼ା ଧୋଇ ଦଉଛି ଗନ୍ଥା ଧଉଛି ସୋମବାର ଦିନ ବୁଢ଼ାରେ ମୋର ସାଙ୍ଗ ହୋଇ କୁଆଡ଼େ ମୁତିଥିଲୁ ବୁଢ଼ା କହୁଥିଲା କିଏ ବାପା ମାଉସୀ ଧର୍ମ ତୋର ହବ ମାଉସୀ ହଁ ମୁଁ ବିଶ୍ୟା ବିଶ୍ୱନାଥ ହଁ ପୁଣି କ'ଣ ଛାଡ଼ି ଦେଇଥିଲୁ କି? ନାଇଁ ନାଇଁ ଏଇ ବାପା ତୋର ମଙ୍ଗଳ ହଉ ତ ଇଏ ବଢ଼ୁ ତ ଆୟୁଷ ବଢ଼ୁ ମାଉସୀ କେହି ନାହାନ୍ତି କି ଭାଇଙ୍କ ପାଇଁ ଇଏ କିଏ ସେଇ ମୋରି ପିଲା ଅଜି ଅଜି ତୁ କ'ଣ କରୁ
ମୁଁ ରଙ୍ଗ କାମ ତୁ କଣ ମର ଯାଇଥିଲୁ ନା କଣ କିଏ କହୁଥିଲା ଗାଁରେ ନାଇଁ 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 ଇଏ ସେ ନୁହଁ ଆଉ ଜଣେ। ମାଉସୀ ମଉସା ପୁଅ କିରି ଗଲେ କୁଆଡ଼େ ଗଲେ କି ବାପା ପୁଅ ଶୋଇଲେଣି ଶୋଇଲେଣି ହେଇ ଶୁଣ ତୁମେ ଆଜି ଚାଲ ଆମ ଘରକୁ ଆମ ଘରେ ରହିବ ହଁ। ଖାଇବ ଗୋଡ଼ ମୋଡ଼ ଦେବି ଆଉ ରାତିରେ ଆମ ଘରେ ରହିବ ସକାଳୁ ମତେ ଭୋଟ ଦବ ତୁମକୁ ଆଣି ଘରେ ନୂଆ ଲୁଗା ପିନ୍ଧିକି ଛାଡ଼ିଦେବି ଏଟା ସୁବିଧା ଅଛି ଚାଲୁ ଚାଲ ଯାଇ ଆମେ ଖାଲି କବାଟ ଆଉ ଯଦି ସେ ଥାଉ ସେ ବୁଢା କବାଟ ଆଉଛି ଦିଅରେ କୋଉଥିରେ ଯିବା ମୋ ଗାଡ଼ି ଅଛି ଗାଡ଼ି ଅଛି ମୁଁ କା ସତରେ ଯାଇପାରିବି ଆମେ ବସେଇ ଦଉ ବା। ଏଠିକି ଆଣ ଏଠିକି ଆଣ ନାଇଁ ଆମେ ଟେକିକି ନାଇଁ ଏଇଠିକି ଆଣ ହଉ ରହ ଏଠିକି ଆଣ ଏ ବାପା ତମର ଏତେ ମଙ୍ଗଳ କରିବେ ମୁଁ ଚଲେଇବି ନାଇଁ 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 ମୁଁ ଚଲେଇବି ପୁରା ଚଲା ଆସେ ନା ମୁଁ ଚଲେଇଦେବି ବସ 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 ବସା ଶୀଘ୍ର ବସା ଶୀଘ୍ର କହୁଛି ଏ ଓଲଟେ ବୁଲେଇ ଯିବ ସେମିତି ନେଇକି ପଳେଇ ଚାଲୁନା ଆଗେ। ବାପା ଇଏ ପଶ୍ଚିମକୁ ମୁହଁ ହେଇଗଲା ମୋର ଧରିକି ନେଇକି ଧରିକି ମୁଁ ତାଙ୍କୁ ଧରିବି ନାଇଁ ଆମେ ଧରିଛୁ ଆମେ ଯିବା ଯିବା ବୁଢା ବାଏ ବାଏ ହବ